ବାର୍ତ୍ତା ଦେବାକୁ ମୁଁ ଆପଣଙ୍କୁ ଚାହୁଁଛି। ସମସ୍ତ ଯେଉଁମାନେ କର୍ମୀମାନେ ଆସିଛନ୍ତି, ଯେଉଁମାନେ ଆଗୁଆଧାଡ଼ିର କର୍ମୀ ବୁଲାଉଛନ୍ତି, ମିଶି କନ୍ଦରେ କାନ୍ଦରେ କାମ କରିଛନ୍ତି, ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ସଞ୍ଜୟ ଭାଇଙ୍କ ହାତ ମୁଠାକୁ କାମ କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ନେତୃତ୍ୱ ସମସ୍ତ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ଦୁଇପଦ କଥା କହିବି। ବ୍ରହ୍ମଗିରି ସବୁବେଳେ ଡେଭଲପମେଣ୍ଟରେ ଓଡ଼ିଶାର ଗୋଟେ ରୂପରେଖ ତିଆରି କରିଥିଲା ଏବଂ ତା ଗୋଟେ ଉଦାହରଣ ତିଆରି କରିଥିଲା, ଯାହା ଆମ ସାଧୁବାଦ ଦେବି ସଞ୍ଜୟ ବାବୁଙ୍କୁ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଅକୁଣ୍ଠ ଅବଦାନ ଥାଏ ବ୍ରହ୍ମଗିରି ପ୍ରତି। ପ୍ରଭୁ ଅଲାରନାଥଙ୍କ ସ୍ଥାନ, ମୁଁ ସବୁବେଳେ ମାନ୍ୟ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଫୋକସ୍ ଥାଏ ବ୍ରହ୍ମଗିରି ପ୍ରତି। ଏହି ପରିପ୍ରେକ୍ଷୀରେ ମାନ୍ୟ ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ ଆଜି ଯେଉଁ ସାରା ଭାରତବର୍ଷ ମାନୁଛି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେ ଓଡ଼ିଶାକୁ ବିଶ୍ୱ ଦରବାରରେ ଏବଂ ଭାରତରେ ବିକ୍ରମ ଗଢ଼ି ତୋଳିବା ପାଇଁ କାର୍ଯ୍ୟ କରୁଛନ୍ତି। ତାଙ୍କ ନେତୃତ୍ୱକୁ ଏବଂ ସଞ୍ଜୟ ଭାଇର ସାଥୀ ଦେବା ପାଇଁ ଯେଉଁମାନେ ସାଥ ଦେବା ପାଇଁ ଯେଉଁମାନେ ଆସିଛନ୍ତି ବିଜୁ ଜନତାକୁ ସୁଦୃଢ଼ କରିବା ପାଇଁ ବ୍ରହ୍ମଗିରିରେ, ସମସ୍ତଙ୍କୁ ମୁଁ ଏଠି ସଞ୍ଜୟ ଭାବ ନାହିଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମାନ୍ୟ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେବାକୁ ଚାହୁଁଛି, ଆପଣମାନଙ୍କର ସମ୍ମାନ ଆଉ ଆପଣମାନଙ୍କର ଇମ୍ପୋର୍ଟାନ୍ସ ଦୁଇଟାକ ସଞ୍ଜୟ ଭାଇ ଆମର କର୍ମୀମାନଙ୍କ ସହିତ ଇକ୍ୱାଲ କରି କାମ କରିବେ, ଇଏ ଆମର ମାନ୍ୟ ମୁଖ୍ୟ ନିର୍ଦ୍ଦେଶ ଏବଂ ସଞ୍ଜୟ ଭାଇଙ୍କ ସହିତ ସଭା କଥା ମୁଁ ଜଣେଇଛି। ଏ ଦଳ ଶୃଙ୍ଖଳିତ ଦଳ, ଏ ଦଳ ମାନ୍ୟ ମୁଖ୍ୟମନ୍ତ୍ରୀ ଗୋଟିଏ ଚିନ୍ତାଧାରା ଯେ ଏ ଦଳ ଓଡ଼ିଶାବାସୀଙ୍କର ଦଳ ଏବଂ କ୍ରୀଡ଼ାର ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଆଜି ଜୟନ୍ତବାସୀ ନିଶ୍ଚିତ ମୁଁ ସାଧୁବାଦ ଜଣାଉଛି, ଏବଂ ଆପଣଙ୍କର ଯେଉଁ ଲୋକମାନଙ୍କର କମିଟମେଣ୍ଟ, ଆପଣଙ୍କର ଲୋକମାନଙ୍କ କାମ କରିବା ଯେଉଁ କମିଟମେଣ୍ଟ, ଯେତେ ଆପଣମାନଙ୍କର ଲୋକମାନଙ୍କ କାମ ଅଛି, ମୁଁ ସଞ୍ଜୟ ଭାଇ ସହିତ କାନ୍ଧ ମିଳି କାନ୍ଧ ଆପଣଙ୍କ ଲୋକମାନଙ୍କ କାମ କରିବି।